ଫୁଲ ତୋଳା ଖୋଲି ତାକୁ ସବୁ ଟୋକାଙ୍କ ଉପରୁ ଖୋପାଡି ଇଏ କରି ପୁରା ମାନେ କେମିତି ଗୋଟେ ଅଶ୍ଳୀଳ ନାଚଟା ସେଟା ଯେମିତି ବକ୍ଷସ୍ଥଳ ମାନେ ଦୌଲୁଛି। ମ୍ୟାଡାମ ମୁଁ ଫୁଲ ଖୋପାଡି ଯେ ଅଶ୍ଳୀଳତା ଯାଇଥିଲା ମୁଁ ମୋର ଫୁଲ ଲଗାଇଥିଲା ମୁଁ ଗୋଟେ ଗୋଟେ କାଢୁଥିଲି ଏନ୍ଜୟ କରୁଥିଲି ମୁଁ ଡ୍ୟାନ୍ସ କରୁଥିଲି କଣ ଅଶ୍ଳୀଳତା ହେଇଗଲା ସେଠୁ ମତେ ମ୍ୟାଡାମ ଦର୍ଶକ ହିସାବରେ ବିରୋଧ ଦେଖନ୍ତୁ କାହାକୁ କେଉଁଟା ଭଲ ଲାଗିବ ସେଟା ନିଜର ଆପ୍ନା ଆପ୍ନା ଯେଉଁ କହନ୍ତିନି ପସନ୍ଦ ବା ନିଜ ନିଜ ରୁଚି ରହିଛି। ଆପଣଙ୍କୁ ହୁଏତ ତାଙ୍କ ନାଚ ଭଲ ନ ଲାଗୁଥାଇପାରେ ବା ତାଙ୍କ ପୋଷାକ ଭଲ ଲାଗୁନଥାଇପାରେ ବା ଆପଣ ସେଥିରେ କିଛି ଅଶ୍ଳୀଳତା ଅନୁଭବ କରୁଛନ୍ତି ସେଟା ଆପଣଙ୍କ ଟୋଟାଲି ପର୍ସନାଲ ଭିୟୁ। କିନ୍ତୁ ଆପଣ ଗୋଟେ ଅଭିନୟ ସରିଲା ପରେ ପରବର୍ତ୍ତୀ ମୁହୂର୍ତ୍ତରେ ଯାଇକି ତ ତାଙ୍କ ଷ୍ଟେଜ୍ ପଛପଟେ ବୁଝାଇ ପାରିଥାନ୍ତେ ବା ଆପଣ କାର୍ଯ୍ୟକର୍ତ୍ତାଙ୍କ ସହିତ ଆଲୋଚନା କରିଥାନ୍ତେ କି ନାହିଁ ପର୍ଫମାନ୍ସକୁ ବନ୍ଦ କରାଯାଉ ବୋଲି ସେ ଟେକା ବି ଫୋପାଡ଼ିକି ଆପଣ ଗୋଟେ ଯେଉଁ ସମସ୍ତଙ୍କର ଯେଉଁ ଟେନସନ୍ ଯେଉଁ ଡ୍ର କଲେ ଗୋଟେ ତାଙ୍କ ପ୍ରତି ଗୋଟେ ମାନେ ତାଙ୍କୁ ମାନସିକ ଆଘାତ ଏଇଟା ଦେଲାନି ବୋଲି ଆପଣ ଅନୁଭବ କରିନାହାନ୍ତି କି ଜଣେ କଳାକାର ହିସାବରେ? ଶୁଣନ୍ତୁ ମୁଁ ମାନସିକ ଆଘାତ କି ତାଙ୍କ ଦେହରେ ଆଘାତ ହେବା ପାଇଁ ଷ୍ଟେଜରୁ ଏମିତି କଲେ ସେ ଜାଣିପାରିବେ ଯେ ଇଏ ଗୋଟେ ଅବରୋଧ ଆସୁଛି ମୋ ପାଇଁ ସେ ସେଉଠୁ ପଡିଯିବା କଥା ଭିତରେ ରହିଲେ ଗୋଟେ ଆର୍ଟିଷ୍ଟ କି ଟେକା ଗୋପାଡ଼ିଲେ କି ଜୋତା ଗୋପାଡ଼ିଲେ କେତେ ସ୍ୱାଧୀନତା ଭିତରେ ସେଇ ଦର୍ଶକ ମାନେ କହିବେ ସେ ଯୋଉ ଆପଣ ଯୋଉ କଥା କହିଲେ ରାଇଟ କଥା କହିଲେ ମୁଁ ଯଦି କଲି କହିପାରିଥାନ୍ତେ ପଛ ଗୋଟେ ରାତି କଣ କରିପାରିଥାନ୍ତେ କିନ୍ତୁ ହଠାତ୍ ଗୋଟେ ରାଗି ଯାଇକି ମାନେ ମନ୍ଦାକିନୀ ମ୍ୟାଡମ କୁହନ୍ତୁ ଆପଣ ତ ମୁଁ ଯାହା କହିଲି ଆପଣ ତ ତାଙ୍କୁ ବୁଝେଇ ପାରିଥାନ୍ତେ ଆଲୋଚନା ଫାର୍ଷ୍ଟ ଆଲୋଚନା ତ କରିଥାନ୍ତେ ବିରୋଧ ବିରୋଧ ଜାଗାରେ ଆଲୋଚନା ଆଲୋଚନା ବାଟରେ ଯାଇଥାନ୍ତା ପର୍ଫମାନ୍ସ ସରିଥାନ୍ତା ଆପଣ ବ୍ୟକ୍ତିଗତ ଭ୍ୟୁ ମାନେ ଦେଇଥାନ୍ତେ ହୁଏତ ରାନୀ ମ୍ୟାଡମ ତାକୁ ଗ୍ରହଣ କରିପାରିଥାନ୍ତେ କିନ୍ତୁ ଏମିତି କାହିଁ କଲେ? ଏମିତି ଏମିତି କିଛି ମାନେ ମୁଁ ରାଗି ନାହିଁ କି କିଛି ନାହିଁ ମୁଁ କହିଲି ଏଇ ଜିନିଷଟା ଯୋଉ ହୋ ମଝିର ମାନେ ଗୁଞ୍ଜରଣ ସୃଷ୍ଟି ହଉଥିଲା ସେଟା ଧୀରେ ଧୀରେ ବଢି ବଢିକା ଚାଲିଥିଲା ସିଏ ଫୁଲ ତୋଳା ଖୋଲି ତାକୁ ସବୁ ଟୋକାଙ୍କ ଉପରୁ ଖୋପାଡି ଇଏ କରି ପୁରା ମାନେ କେମିତି ଗୋଟେ ଅଶ୍ଳୀଳ ନାଚଟା ସେଟା ଭିଜୁଆଲରେ ଦେଖନ୍ତୁ କେମିତି ବକ୍ଷସ୍ଥଳ ମାନେ ଦୌଲୁଛି ସେଇଟାକୁ ମୁଁ ସହ୍ୟ କରିପାରିଲିନି ଯେହେତୁ ମୁଁ କୌଣସି ରାଗ ନାହିଁ କିଛି ନାହିଁ ମୁଁ ଭଲରେ ମାନେ ଯାତ୍ରା ଦେଖିବାକୁ ଯାଇଥିଲି ଆପଣ ନୃତ୍ୟ କମ କରୁଥିଲେ ଲୋକଙ୍କୁ ନିଜ ପ୍ରତି ଆକର୍ଷିତ ଅଧିକା କରୁଥିଲେ ପ୍ରଭୋକ ଅଧିକା କରୁଥିଲେ କଣ ଭୁଲ କରିଦେଲେ ଆପଣ ନିଜେ କୁହନ୍ତୁ ମୁଁ ପ୍ରପର୍ଟି କି ୟୁଜ୍ କରିବା କଣ ମୋର ଭୁଲ ପ୍ରପର୍ଟି ଯଦି ଗୋଟେ ଆମର ଡ୍ୟାନ୍ସରେ ବହୁତ ପ୍ରକାର ପ୍ରପର୍ଟି ୟୁଜ୍ କରାଯାଏ କିନ୍ତୁ ଏ ପ୍ରପର୍ଟି ଯଦି ୟୁଜ୍ କଲି ହଠାତ୍ ଆପଣ ଗୋଟେ ବି ଲେଡିଜ୍ ଆପଣ ବି ଗୋଟେ ସ୍ୱାଧୀନତା ଜାଣିଛନ୍ତି ସବୁ ବି ଜାଣିଛନ୍ତି କିନ୍ତୁ ହଠାତ୍ ଏମିତି କରିବାଟା ଆପଣ ମତରେ ନିଜେ ରିଏଲାଇଜ୍ କରନ୍ତୁ କଣ କରିଛନ୍ତି ମୁଁ କୌଣସି ଜଜମେଣ୍ଟ ଦେଇପାରିବିନି ମ୍ୟାଡମ ମୁଁ ଜଜମେଣ୍ଟ ଦେଇପାରିବିନି ମୁଁ ଉଭୟ ପକ୍ଷଙ୍କ କଥା ଶୁଣିଛି ତେଣୁ ମୁଁ ଏଠି ଜଜମେଣ୍ଟ ଦେବା ପାଇଁ ନାହିଁ ମୁଁ ଭ୍ୟୁ ଜାଣିବା ପାଇଁ ଚାହୁଁଛି କଣ ଘଟିଥିଲା ଆପଣଙ୍କୁ ଲାଗୁନି କି 5000 ଦର୍ଶକଙ୍କ ସାମ୍ନାରେ ଏଭଳି ନୃତ୍ୟ ପ୍ରଦର୍ଶନ ନ କରିବାଟା ଉଚିତ ବୋଲି ମନ୍ଦାକିନୀ ମ୍ୟାଡମଙ୍କୁ କାହିଁକି ଖରାପ ଲାଗିଲା ଜଣେ ମହିଳାଙ୍କ ହିସାବରେ ସେ ବାରମ୍ବାର କହୁଛନ୍ତି କି ଝିଅ ଜାଣୁ କି ତା ବିଷୟରେ କଥାବାର୍ତ୍ତା ହେଉଛନ୍ତି ବା ଆକୁ ପସନ୍ଦ କରୁନାହାନ୍ତି ସେଥିପାଇଁ ମୁଁ କେବଳ ତାକୁ ତା ଆଟେନସନ୍ ଡ୍ର କରିବା ପାଇଁ ଗୋଟେ ଟେକାଟିଏ ଷ୍ଟେଜ୍କୁ ଫୋପାଡ଼ିଥିଲି ମୋର କୌଣସି ତାଙ୍କୁ ଆଘାତ ଦେବାର କୌଣସି ପ୍ରକାର ମୋର ମୋଟିଭ୍ ନଥିଲା ସେ ଏନ୍ଜୟ କରି ନଥାନ୍ତେ ଏଇଟା ମିଛ କଥା କହୁଛନ୍ତି ଯଦି ସେ ତାଙ୍କୁ କହିଲେ ଲୋକମାନେ କଥା ହଉଛି ସମାଲୋଚନା କରୁଛନ୍ତି ସେଠି 5000 ଲୋକ ଦର୍ଶକ ଉଠି କହିଥାନ୍ତେ ପଳେଇ ଯାଅ ଟେକା 5000 ଜଣଙ୍କର ନୁହେଁ 5000 ଟେକା ଖୋପାଡ଼ା ହେଇଥାନ୍ତା ମତେ ଆଗେ ସେଠି ପଡିଆରେ ହଉଥିଲା 5000 ଟେକା ଖୋପାଡ଼ା ଜଣେ କାହିଁ ଟେକା ଖୋପାଡ଼ିଲେ ଆଉ ତ କାହିଁ ସମସ୍ତେ ଏନ୍ଜୟ କରୁଥିଲେ ଝୁମୁଥିଲେ ମୋ ଡ୍ୟାନ୍ସ କାହିଁ ତ କେହି କହିଲେନି ଏଇଟା ରଙ୍ଗ କହୁଛନ୍ତି ମିଛ କହୁଛନ୍ତି।